ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଥିଲା ପଣା ସଂକ୍ରାନ୍ତି, ତ ସେଥିପାଇଁ ଆଜି ତ ସମସ୍ତଙ୍କର ଘରେ ଘରେ ସମସ୍ତଙ୍କର ପଣା ନିଶ୍ଚିନ୍ତ ହେଉଥିବ, କାହିଁକିନା ଆଜି ଯେହେତୁ ଓଡ଼ିଆ ଘରର ପରମ୍ପରା, ପଣା ସଂକ୍ରାନ୍ତି ମାନେ ସବୁ ପଣା, ମାନେ ସବୁ ମିଶିକି ଗୋଟେ ପଣା ହେବ। ବେଲ ତ ପୁରା ସ୍ପେସିଆଲ୍ ତା'ର। ତ ସେଥିପାଇଁ ମୁଁ ବେଲପଣା ପ୍ରସ୍ତୁତ କରିଥିଲି। ଆଉ ବେଲପଣା ପାଇଁ ମୁଁ ନେଇଯାଇଥିଲି ବେଲପଣା, ବେଲ, ବେଲକୁ ଭଲସେ ତାକୁ ତା'ର ରସ ବାହାର କରିଦେଇଥିଲି। ତାପରେ ମୁଁ ନଡ଼ିଆ, କଦଳୀ, ତାପରେ ମୁଁ ନେଇଥିଲି କାଜୁ, ତାପରେ ଖିସମିସ୍ ଆଉ ଗୁଡ଼, ଗୋଲମରିଚ, ନଡ଼ିଆ, ଏଇସବୁକୁ ମୁଁ ନେଇଥିଲି। ଆଉ ତାକୁ ସବୁ ଭଲରେ ତାକୁ ହାତରେ ମିକ୍ସ କରିଦେଇଥିଲି। ଆଉ ମିକ୍ସ କରି ଆଉ ଚିଆ ସିଡ଼୍ସ ବି ମୁଁ ନେଇଥିଲି, କାଲି ରାତିରୁ ଭିଜେଇକି ରଖିଥିଲି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଟା ହେଉଛି ଚିଆ ସିଡ଼୍ସ। ମୁଁ ଚିଆ ସିଡ଼୍ସକୁ ତା ସହିତ ମିଶାଇ ଦେଲି। ମିଶାଇ ଦେଲା ପରେ ତାକୁ ଟିକେ ଭଲରେ ଭଲ ଭାବରେ ମିକ୍ସ କରିଦେଲି। ଆଉ ମିକ୍ସ କରି ତା ସହିତ ପାଣି ବି କିଛିଟା ଦେବାକୁ ପଡ଼େ। ଆପଣ ଚାହିଁଲେ ଥଣ୍ଡା ପାଣି ଦେଇପାରିବେ, ନର୍ମାଲ୍ ପାଣି ବି ଦେଇପାରିବେ। ମୁଁ ତ ଥଣ୍ଡା ପାଣି ୟୁଜ୍ କରିଥିଲି, କାହିଁକିନା ବହୁତ ଗରମ ଥିଲା। ତାପରେ ମୁଁ କିଛି ଛେନା ବି ରଖିଥିଲି। କ୍ଷୀରକୁ ଘରେ ପ୍ରସ୍ତୁତ କରିକି ଛେନା ବି ବନେଇ ଦେଇଥିଲି ଆଉ ଛେନା ବି ପକାଇଥିଲି। ଛେନା ସେଇଥିରେ ପକାଇଲେ କ'ଣ ହୁଏ ନା, ତା ଟେଷ୍ଟଟା ବହୁତ ବଢ଼ିଆ ଆସେ। ତ ସେଥିପାଇଁ ମୁଁ ତା ସହିତ ଛେନା ପକାଇକି ମିକ୍ସ କରିଦେଇଥିଲି। ଆଉ ବାକି ସାଇଡ଼୍ରେ ଯେଉଁ ବାଉଲ୍ରେ ରଖିଛି, ସେଇଟା କେମିତି ଲାଗୁଛି କାଢ଼ିକି, ପଣା? ହଜବେଣ୍ଡ ଛେନା ଖାଆନ୍ତିନି, ତ ସେଥିପାଇଁ ମୁଁ ତାଙ୍କର କାଢ଼ିକି ରଖିଦେଇଥିଲି। ତ ଏବେ ସମସ୍ତେ ପଣା ପିଇଲେ ଆଉ ପଣା ପିଇ ସାରି ବହୁତ ଭଲ ହେଇଛି ବି ପଣା କହିଲେ। କେମିତି ଆଉ ଲାଗୁଛି? ମୋ ବେଟୁ ଆହାନ ବି ପାଇଁ ପଣା ପିଇଲା। ପଣା ୟମ୍। ପିଇ ସାରିକି କହିଲା ବହୁତ ଭଲ ହେଇଛି। ହଜବେଣ୍ଡ ବି ପଣା ପିଇଲେ ଆଉ ଶାଶୁ ବି ପଣା ପିଇଥିଲେ, କିନ୍ତୁ ଶାଶୁଙ୍କର ଭିଡ଼ିଓଟା ମୁଁ ବନେଇ ପାରିଲିନି। ତ ଏବେ ଦେଖନ୍ତୁ, ପଣା ମୋର ପ୍ରସ୍ତୁତ ହେଇଗଲା ଆଉ ବହୁତ ୟମ୍ମି ହେଇଥିଲା। Thank you, Jay Jagannath.